বাংলা ওড়িয়া সবাই চলবে। ବର୍ଷା ହଉଛି ବ୍ରଜେନ୍ଦ୍ର ଭୋଜର ଏକମାତ୍ର ଆର୍ଟିଷ୍ଟ ଯିଏ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ମା ପିକ୍ଚର ଏବଂ ହିରୋଇନ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଏ ଯୁଗକୃଷ୍ଣ ତାପରେ। ତେଣୁ ଆପଣ ଗୋଟେ ଟ୍ରେଣ୍ଡ ଆରମ୍ଭ କରିଛନ୍ତି ଚାଇଲ୍ଡ ଆର୍ଟିଷ୍ଟ ଗୋଟେ ଷ୍ଟାର୍ଟ କରିବାର। ଏବେ ବର୍ଷା କହିବ ତା ଏକ୍ସପିରିଏନ୍ସ। ପ୍ରଥମେ ଆପଣ ସମସ୍ତଙ୍କୁ ନମସ୍କାର, ନ୍ୟୁ ଇୟର ୱିଶେସ୍। ହଉ ଟିକେ ତାଳି ହେବା ଦରକାର। ସମସ୍ତେ ସବୁ କହିସାରିଲେଣି, ମୋ ପାଇଁ କିଛି ବି ବାକି ନାହିଁ କହିବା ପାଇଁ। ଖାଲି ଏତିକି କହିବି କି ବସନ୍ତ ଅଙ୍କଲ ଯେମିତି ସେ ହେଉଛନ୍ତି ଜଣେ ବାଦଶାହ, ତାଙ୍କ ପାଇଁ ଆମେ ସବୁ ଆଜି ଆମେ ସମସ୍ତେ ଯେଉଁ ଏକାଠି ହେଇଛୁ, आज ମୁଁ ଯାହା କରିପାରିଛି ଇଣ୍ଡଷ୍ଟ୍ରିରେ ଯାହା ବି ନାଁ କମେଇଛି ଯେଉଁ ପ୍ଲେସ୍ରେ ଅଛି ବିକଜ୍ ଅଫ୍ ହିମ୍। ତାଙ୍କ ଯେମିତି ଟୁଟୁ ଭାଇ କହିଲେ କି ୟେସ୍ ଚାଇଲ୍ଡ ଆର୍ଟିଷ୍ଟ ଭାବେ ମୁଁ କାମ କରିଥିଲି ଫାର୍ଷ୍ଟ ଆଣ୍ଡ ବହୁତ ସାରା ଅଫେକ୍ସନ୍ ବହୁତ ସାରା ଭଲ ପାଇବା ତାଙ୍କଠୁ ପାଇଥିଲି। ଆଣ୍ଡ ବଡ଼ ହେଲା ପରେ ବି ଯଦିଓ ମୁଁ ଫୁଲ୍ ପ୍ରେଜେଣ୍ଟଲି ହିରୋଇନ୍ ନଥିଲି ଏଇ ଯୁଗର କୃଷ୍ଣ ସୁଦାମରେ, ବଟ୍ ଷ୍ଟିଲ୍ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବସନ୍ତ ଅଙ୍କଲ। ଆଣ୍ଡ ଟୁଟୁ ଭାଇଙ୍କୁ ବହୁତ ବହୁତ ଥ୍ୟାଙ୍କ୍ସ। ମୁଁ ଆଉ ଜଣଙ୍କ ପାଇଁ ଡାକିବା ପାଇଁ ଚାହିଁବି ନିତୁ ଭାଉଜ, ଯିଏ ଯାହାଙ୍କର ବହୁତ ଅଫେକ୍ସନ୍ ଆଇ ହାଭ୍ ଗଟ୍ ମୁଁ ଫିଲ୍ମ କଲାବେଳେ। ପ୍ଲିଜ୍ ଆସ। ଆଣ୍ଡ ଭାଉଜ ସେଇ ସମସ୍ତଙ୍କର ଫଟୋ ଉଠେଇବାର ବ୍ୟସ୍ତ ଥିଲେ ଆଣ୍ଡ ସମସ୍ତଙ୍କୁ ପୋଜିସନିଂ କରିବାର ବହୁତ ବ୍ୟସ୍ତ ଥିଲେ। ଏବେ ଆପଣ ପୋଜିସନକୁ ଆସିଛନ୍ତି। ଭାଉଜ ସମସ୍ତଙ୍କୁ ହଁ ଏକ୍ସାକ୍ଟଲି ସେଇଠୁ ବସିକି ସମସ୍ତଙ୍କୁ କହୁଥିଲେ କି ଭାବରେ ଠିଆ ହେବ। ପ୍ଲିଜ୍ ଏଇଠି ପଳେଇ ଆସ। ଆପଣ ଏଇଠି ଆସନ୍ତୁ, ଆପଣ ଆମ ପାଖରେ ଠିଆ ହୁଅନ୍ତୁ। ଆଣ୍ଡ ଆଇ ଏମ୍ ଥ୍ୟାଙ୍କଫୁଲ୍ ଟୁ ବ୍ରଜରାଜ ମୁଭିଜ୍, ବସନ୍ତ ଅଙ୍କଲ ଆଣ୍ଡ ଏଣ୍ଟାୟାର ଫ୍ୟାମିଲି। ଆଉ ଗୋଟେ କଥା ମୁଁ ଏଇଠି କହିବି ଟୁଟୁ ଭାଇଙ୍କୁ, ଏ ଟୁଟୁ ଭାଇ ଥ୍ୟାଙ୍କ ୟୁ ଭେରି ମଚ୍ ମୋତେ ଲଞ୍ଚ କରିବା ଆଣ୍ଡ ମୋର ଲାଇଫ୍ ପାର୍ଟନରକୁ ଲଞ୍ଚ କରିବା। ଆଣ୍ଡ ଆଇ ଲଭ୍ ୟୁ ଭଳିଆ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା ଇତିହାସ କରିଥିଲା ସେଥିପାଇଁ ଆମେ ଗର୍ବ ଅନୁଭବ କରୁ। ଥ୍ୟାଙ୍କ ୟୁ ଟୁଟୁ ଭାଇ। ଜାଣିତ ଅନୁଭବ ସେଇଥିପାଇଁ ବର୍ଷା ଭାଇ ଡାଲି ଆଗରୁ କରିଦେଇଥିଲେ। ସୋ ନିଶ୍ଚୟ ଆମେ ଏତେ